କୋରାପୁଟ ଜିଲ୍ଲାର ଖାଦ୍ୟ ସୂଚୀକୁ ଫେରିଛି ମାଣ୍ଡିଆ। ମାଣ୍ଡିଆ ତିଆରି ନାନା ପ୍ରକାର ଖାଦ୍ୟଦ୍ରବ୍ୟ ଆଖପାଖରେ ମିଳୁଥିବାରୁ ଆଗ୍ରହ ବଢ଼ିଛି। ମିଲେଟ ମିଶନର ସହାୟତା ପାଇବା ପରେ ଲକ୍ଷ୍ମୀପୁର ବ୍ଲକ ଉପର କୁଟିଙ୍ଗା ଗାଁର ରାସ୍ତାକଡ଼ରେ ଖୋଲାଯାଇଛି ମିଲେଟ ଶକ୍ତି ଟିଫିନ୍ ସେଣ୍ଟର। ସାମାଜିକ ସଂଗଠନ CYSD ଓ ଜାଗରଣ କୃଷକ ଉତ୍ପାଦକ ସଂଘର ମାର୍ଗଦର୍ଶନରେ ମହିଳାମାନେ ମିଲେଟ ତିଆରି ଖାଦ୍ୟ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି। ରାସ୍ତାକଡ଼ରେ ମାଣ୍ଡିଆ ଲଡ଼ୁ, କାକରା, ନାଡ଼ି ଓ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ଖାଉଟିଙ୍କୁ ପ୍ରଲୁବ୍ଧ କରିଛି। ଆଗରୁ ଲୋକେ ମାଣ୍ଡିଆରେ ଯାଉ ତମ୍ପା କରି ଖାଉଥିବା ବେଳେ ଏବେ ଅନେକ ପ୍ରକାର ଦ୍ରବ୍ୟ ପ୍ରସ୍ତୁତ ହେଉଥିବା କହିଛନ୍ତି ସ୍ଥାନୀୟ ଜଣେ ଅଧିବାସୀ ଟିମା ମିଣିଆକା। ମିଲେଟ ମିଶନ ଶକ୍ତି ଟିଫିନ୍ ସେଣ୍ଟର ତିଆରି ହୋଇଛି। ଓଡ଼ିଶା ମିଲେଟ ମିଶନ ତରଫରୁ ଉପରକୁଟିଙ୍ଗାର ଉତ୍ପାଦକ ଦଳକୁ 30,000 ଟଙ୍କା ସହଯୋଗ ରାଶି ଦିଆଯାଇଛି। ଏଥିରେ ସେଇ ମାଆ ମାନେ ଗାଁରେ ମିଳୁଥିବା ମାଣ୍ଡିଆ କାଙ୍ଗୁ ସୁଆ ଚାଉଳରେ ପ୍ରସ୍ତୁତି କରୁଛନ୍ତି। ମାଣ୍ଡିଆରେ ଆମର ମିକ୍ସଚର କରୁଛନ୍ତି, ଦାନ୍ତଗିଲି, ଖଡ଼ୁ, କାକରା ଏଇଯାକ ସବୁ କରୁଛନ୍ତି। ତା ସହିତ କାଙ୍ଗୁରେ ସୁଜି କରୁଛନ୍ତି, ଉପମା କରୁଛନ୍ତି। ଯେତି ଲୋକମାନଙ୍କର ଆମରି ଏଇ ଗାଁରେ ଆଦିବାସୀ ଗାଁରେ ଲୋକମାନେ ଖାଲି କେବଳ ମାଣ୍ଡିଆ ପେଜ ଯାଉ କି ତମ୍ପା କରି ଖାଉଥିଲୁ। ଏବେ ଓଡ଼ିଶା ସରକାରଙ୍କ ଏମିତି ଗୋଟେ ସୁଯୋଗ ଆସିଛି, ଗାଁରେ ନାନା ପ୍ରକାର ମାଣ୍ଡିଆରେ ତିଆରି ହେଉଛି, ତାହାକୁ ଲୋକମାନେ ଖାଉଛନ୍ତି। ତା ସହିତ ପିଲାମାନେ ବି ଖାଉଛନ୍ତି। ତା ସହିତ ଯେଉଁ NH ରୋଡ଼ରେ ଗାଡ଼ି ଘୋଡ଼ା ଯାଉଛି ସେଟା ବି ଲୋକମାନେ ରଖିକରି ଖାଉଛନ୍ତି। କାଠ ଚୁଲିରେ ଛଣା ଚାଲିଛି ମାଣ୍ଡିଆ ପିଠା, ଗୋଲ ଗୋଲ ଗଢ଼ା ଚାଲିଛି ଲଡ଼ୁ ଆଉ କାକରା, ସେଥିରେ ସ୍ୱାଦ ପାଇଁ ଦିଆଯାଉଛି ନଡ଼ିଆ ପୁର। ମାଣ୍ଡିଆରେ ଏତେ ପ୍ରକାର ଖାଦ୍ୟ ତିଆରିରେ ନିୟୋଜିତ ଅଛନ୍ତି ଉପର କୁଟିଙ୍ଗାର ପାର୍ବତୀ ସଂଖାରେ। ପାର୍ବତୀ ଏସବୁ ଖାଦ୍ୟ ତିଆରି ସହିତ ବିକ୍ରି ମଧ୍ୟ କରୁଛନ୍ତି। ଏସବୁ ତିଆରି ପାଇଁ ମିଲେଟ ମିଶନ ତାଙ୍କୁ ଜୟପୁରରେ ତାଲିମ ଦେଇଥିବା ପାର୍ବତୀ କୁହନ୍ତି। ଦିନକୁ 500 ଟଙ୍କା ନିବେଶ କଲେ 1,000 ଟଙ୍କା ମିଳୁଥିବା ପାର୍ବତୀ କହିଥିବା ବେଳେ ଜାଗରଣ ଫାର୍ମସ ପ୍ରଡ୍ୟୁସର ଗ୍ରୁପର CEO କହିଛନ୍ତି ଜିଲ୍ଲାରୁ ମାଣ୍ଡିଆର ଖାଦ୍ୟ କମି ଆସୁଥିବା ବେଳେ ଏବେ ପୁଣି ବଢିଛି ମାଣ୍ଡିଆ, ସୁଆ ଓ କାଙ୍ଗୁର ଆଦର। ରାସ୍ତା ସାଇଡ଼ରେ ମୁଁ ଟିଫିନ୍ ଦୋକାନ ଗୋଟେ କରିଥିଲି, ହେଲେ ମୁଁ ଭାବିଲି ଯେ ମୁଁ ଟିଫିନ୍ ଦୋକାନକୁ ଆଉ କେମିତି ବଢ଼େଇବି, ଆଉ ଟିକେ ଉନ୍ନତି କରିବି, ସେଥିପାଇଁ ମୁଁ ମିଲଟ ମିଶନ ତରଫରୁ ସାହାଯ୍ୟ ପାଇଲି। ସେ ତରଫରୁ ମୁଁ ଟ୍ରେନିଂ ଗଲି, ଜୟପୁର ଟ୍ରେନିଂ ଯାଇକି ଆସିକି କରିଲି, ସବୁ କରିଲି। ମାଣ୍ଡିଆ ଚୁନାର ମିକ୍ସଚର କଲି, କାକରା କଲି, ଆଉ ସୁଆର ଇଡ଼ଲି କଲି, ଆଉ ମାଣ୍ଡିଆ ଚୁନାର ବରା କଲି, କାଙ୍ଗୁର କ୍ଷୀରି କଲି। ଏସବୁ କଲା ଆଉ ଲୋକମାନେ ଖାଇକି ବହୁତ ପ୍ରଶଂସା କଲେ, ଆଉ ଭଲ ବି ଲାଗିଲା, ଆଉ ସମସ୍ତେ କହୁଛନ୍ତି ଏ କୋରାପୁଟ ଏରିଆରେ କେଉଁଠି ନାହିଁ, ସେଥିପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ଦିନକୁ 500 ଟଙ୍କା ଇନଭେଷ୍ଟ କଲେ ମୋତେ 1,000 ଟଙ୍କା ମିଳେ। ଆମ ଅଞ୍ଚଳରେ ଲୋକମାନେ ମାଣ୍ଡିଆର ଖାଦ୍ୟ କମାଇ ଦେଇଥିଲେ, କିନ୍ତୁ ଏବେ ଆମେ ଆମର ଜାଗରଣ କୃଷକ ଉତ୍ପାଦକ କମ୍ପାନୀ ଦ୍ୱାରା ମିଲେଟ ଟିଫିନ୍ ସେଣ୍ଟର କୁଟିଙ୍ଗା ଉତ୍ପାଦକ ଦଳକୁ ଦେଲୁ। ସେମାନେ ମାଆମାନେ ଦୁଇ ଦିନ ରୋଟେସନରେ ସେମାନେ ପ୍ରତ୍ୟେକ ଜିନିଷ, ମାଣ୍ଡିଆର ଲଡ଼ୁ, ମାଣ୍ଡିଆର ପିଠା, ମାଣ୍ଡିଆର ପକୁଡ଼ି, କାଙ୍ଗୁର କ୍ଷୀରି, ସୁଆଁର ଇଡ଼ଲି ପ୍ରତ୍ୟେକ ଭେରାଇଟି କରୁଛନ୍ତି। ସେଟା ପ୍ରତ୍ୟେକ ଦିନ ସେଲିଂ ହେଉଛି, ଆଉ ସକାଳେ କଲେ ଆଉ ଘଣ୍ଟାଟେ 2 ଘଣ୍ଟା ଭିତରେ ମଧ୍ୟ ରହୁନାହିଁ। ଆମର ବିଶେଷ କରି ପିଲାମାନଙ୍କ ପାଇଁ ବହୁତ ଉପକୃତ ହେଉଛି, ପିଲାମାନେ ମିଲେଟ ମାଣ୍ଡିଆର ଜିନିଷ ଖାଉନଥିଲେ। କୋରାପୁଟ ଗାଁଗୁଡ଼ିକରେ ଏଭଳି ଟିଫିନ୍ ସେଣ୍ଟର କ୍ଷୁଦ୍ର ଶସ୍ୟର ଚାଷକୁ ବିସ୍ତାର କରାଇବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ପ୍ରମୁଖ ଭୂମିକା ନେଇପାରିବ। କୋରାପୁଟ ନାରାୟଣ ପାଟନାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।